गणेशाय नमः। नमस्कार बंधुगण, जय जगन्नाथ। आज हेउछि मंगलवार। आसंतु एही मंगलवार रे प्रथमे श्री मंगला को स्तुति करिबा, तापरे मंगला पुराण आरंभ करिबा। किछि समय हेउ पछे निश्चय सुनिबाकु चेष्टा करिवे। श्री मंगला स्तुति। जय तु मंगला मागो, जय हर चंडी, तोते सुमरिले मागो, दूरित जाए खंडी। आतंक कालरे सुमरंती जेउ जन, महाघोर संकट तू फिटाऊ बहन। अदृश्य कुदृश्य हुए तो नाम धइले, विपत्ति न थाए मागो, तोते आश्रा कले। तोहर जे नाम मान, जेहु सुमरई, किछि संकट मागो, विपत्ति न थाई। अनाथ को दया मात तू ही करि पारु, दुस्तर पड़िले मागो, प्राणी की उद्धारू। जेते बेले प्राणी को जे पड़ी थाए कष्ट, तोते सुमरिले मागो, फिटाऊ संकट। तोहर बार व्रत को जेहु करे चिंती, पाए सेहु धन जन अचल संपत्ति। नम नारायणी मागो, अपर्णा पार्वती, भ्रमण जे करू मागो, अर्धनिशा राती। चंडी जे चामुंडा मागो, खटंती अपार। एमानंकु संगे घेनी भ्रमण तोहर। पयरे अलता भाले सिंदूर रचिता, रंग बसन रे तोर श्रीअंग शोभिता। सिंहर पिठी रे मागो, शंकर भवानी, दयकार मते मागो, दनुज नासिनी। अथल समुद्रे मात बुड़िला म भेड़ा, दोस्तर पड़िला मात उद्धार मंगला। सखा सहोदर मागो, बंधु कूल नाही, विपत्ति काल रे साहा हुओ महामाई। विंध्यगिरि वासिनी माँ, हिमवंत दुहिता, एमंते द्वादश नाम देले जे विधाता। झंकड़े रहिलु मागो, सारला बोलाई, काकटपुरे बोलाऊ, मंगला जे तुही। लह लह चिहासे सिंदूर मुखे मंडी, कोणार्क रे रहिलु अभया रामचंडी। पुरुषोत्तमे रहिलु विमला बोलाई, बांकीरे रहिलु मागो, नाम चर्चिकाई। संबलपुरे रहिलु नाम समलाई, जाजपुर रे रहिलु नाम बिरजाई। पश्चिमे रहिलु मागो, नाम हिंगुलाई। भुवनेश्वरे रहिलु गौरी बोलाई। बाणपुर रे रहिलु
ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋର ମହିମା ମାଗୋ କେ ପାରିବ କହି, ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ହରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା କଟିମା ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପ ତୋର ଅଟେ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି, ନମୋ ଆଦି ମାତା ତୁହି ବିଜେ ସିଂହ ପିଠି। କାତି ଶେଖର ପର ମାଗୋ সোহে বামকর, শঙ্খ চক্র গদা মাগো আয়ুধ তোহর। নানা পুষ্প মাଳ মান কুঙ্কুম চন্দন, কপালে সিন্দুর গার দিশে শোভাবন। নমস্তে সারଳା মাগো চণ্ডী মহামাই, দুস্তর পড়িলে মাত উদ্ধরু যে তুহি। ত্রেতয়া যুগরে তোতে সুমরিলে রাম, প্রসন্ন হইণ মাত কলু পূর্ণ কাম। তুম্ভর আজ্ঞারে রাম লঙ্কা কলে জয়, রাবণ মারি সীতা যে আনিলে রাম রায়। নমস্তে সারଳା মাত রক্ষা কর মতে, মুদিন রক্ষ জন আশ্রা কলি তোতে। যেতেবেলে যাহা মাগো କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁ ଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ମନ ରହୁ ସ୍ଥିର, ଅଳି କରେ ଅଧମ ସନ୍ତାନ ତୋର। ଏବେ ଆସନ୍ତୁ ଶୁଣିବା ମଙ୍ଗଳା ଦେବୀ ପୁରାଣ। ଆଜିର ବିଷୟ ରହିଛି ଅନେଶ୍ୱତ ରାଣୀଙ୍କର ପୁତ୍ର ଚିନ୍ତା। ଦେବୀ ମୁକ୍ତରେ ଶ୍ରୀମୁଖ ମଙ୍ଗଳ ବଚନ, ପରମ ଆତ୍ମାଙ୍କ ପରେ ଦିଲୋକ ଗଠନ। ବ୍ରହ୍ମ ଚୈତନ୍ୟ ସ୍ଥଳରେ ନିତ୍ୟା ଦେବୀ ବାସ, ଅଧିଷ୍ଠାତ୍ରୀ ବିଶ୍ୱ ପ୍ରସବିଣୀଙ୍କ ପ୍ରକାଶ। ସର୍ବଭୂତରେ ବିରାଜିତ ବ୍ରହ୍ମ ରୂପେ ଥାଇ, ବ୍ରହ୍ମ ରୂପ ଧରି ଆସେ ଜନହିତ ପାଇଁ। ମାୟା ଦ୍ୱାରା ଦିଲୋକକୁ ଆଚ୍ଛାଦିତ କରି, ପରିବ୍ୟାପ୍ତ ସର୍ବକ୍ଷେତ୍ରେ ସ୍ୱରୂପ ମୋହରି। ବାୟୁ ରୂପେ ବିଚରଣ କରେ ମୁଁ ସଂସାରେ, ପ୍ରବେଶ କରି ନଥାଏ ସମସ୍ତ ଅନ୍ତରେ। ବ୍ରହ୍ମଲୋକ ବହୁ ଦୂର ଯଦି ବା ନିର୍ଲିପ୍ତ, ନିଜ ମହିମାରେ ସବୁଠାରେ ଅଟେ ବ୍ୟାପ୍ତ। ଇଚ୍ଛାମୟୀ ଯେ ଭଜଇ ଯେଉଁ ରୂପ ମୋର, ତାପାସରେ ସେହି ରୂପେ ପ୍ରକାଶ ମୋହର। ଶ୍ରୀହରିବାଚ ମଙ୍ଗଳା ମଙ୍ଗଳମୟୀ ଭଜନ୍ତି ଯେ ଜନ, ମହାମାୟୀ ସେହି ରୂପେ ଦିଅନ୍ତି ଦର୍ଶନ। କେଉଁଠାରେ ନାରୀ ରୂପ
କେଉଁଠି ପୁରୁଷ ବ୍ରହ୍ମରେ ନଥାଏ ଲିଙ୍ଗ ଭେଦ ଅବଶେଷ। କାଳୀ କୃଷ୍ଣ ଏକ ବୀଜ ଭିନ୍ନ ରୂପ ଧରି ଜଗତ କଲ୍ୟାଣ ଲାଗିଛନ୍ତି ଲୀଳା କରି। ଗୁରୁ ତତ୍ତ୍ୱ ବ୍ରହ୍ମ ଜ୍ଞାନ କହିଲି ଅର୍ଜୁନ ଅଜ୍ଞାନ ପଣରେ ନ କରିବ ଭିନ୍ନ ଭିନ୍ନ। ଅର୍ଜୁନ ବାଚ କୁହ ଶ୍ରୀ ହରି ମଙ୍ଗଳା ଚରିତ ଆବର ତବ ଶ୍ରୀମୁଖ ବାଣୀ ଯେ ଅତ୍ୟନ୍ତ ମଧୁର। ଅନେଶତ ରାଣୀ ସହ ନୃପ କ୍ରୀଡ଼ା କଲେ ସୁଖରେ ରାଜୁତି କରି ମଙ୍ଗଳା ପୂଜିଲେ। ଏହା ପରେ କି ହୋଇଲା ତାହାଙ୍କ ବୃତ୍ତାନ୍ତ ବୁଝାଇ କହିବା ହେଉ ଆହେ ଗୋପୀନାଥ। ଶ୍ରୀହରି ବାଚ ଜନ୍ମ ମରଣ ଯେପରି ବିଧିର ବିଧାନ କର୍ମଫଳ ଭୋଗିବାଟା ସେହି ପ୍ରକାର। ସୁଖ ସଂସାରରେ ବହୁ ବର୍ଷ ଗଲା ବିତି ଅନେଶତ ରାଣୀ ଥାଇ ନହେଲା ସନ୍ତତି। ଏହି ଅନେଶତ ରାଣୀ ପୂର୍ବ ଜନ୍ମରେ ରୂପଜୀବୀ ହୋଇ ନୃତ୍ୟ ପଟି ଆସିଥିଲେ। ପୁତ୍ର ନିନ୍ଦି ଭ୍ରୂଣ ହତ୍ୟା ଅପକର୍ମ ମାନ ରୂପ ସୌନ୍ଦର୍ଯ୍ୟ ନିମନ୍ତେ ପାପେ ହେଲେ ମଗ୍ନ। ବୃଦ୍ଧ କାଳେ ଅପକର୍ମ ଜାଣି ଚିନ୍ତା କଲେ ମଙ୍ଗଳା ମାତାଙ୍କ ପାଶେ କ୍ଷମା ମାଗିଥିଲେ। ଏ ଜନ୍ମରେ ମାତା କୃପା ବଳେ ମିଳିଲା କ ସୁଖ କର୍ମ ଦୋଷେ ହୋଇଗଲେ ସେହି ଅପୁତ୍ରିକ। କାହାରି ସନ୍ତାନ ନାହିଁ ଦେଖିଣ ରାଜନ ଆଶ୍ଚର୍ଯ୍ୟ ହୋଇଣ ସଦା ହେଲେ ଚିନ୍ତା ମଗ୍ନ। କୁଳ ରକ୍ଷା ଲାଗି ସଦା ଚିନ୍ତିତ ରହିଲେ ମଙ୍ଗଳାଙ୍କ ପାଶେ ରାଜା ଦୁଃଖ ଜଣାଇଲେ। ଜୟ ଜୟ ମଙ୍ଗଳା ମା ଦୁଃଖ ନିବାରିଣୀ ଜୟ ମଙ୍ଗଳା ଜନନୀ ଦୁରିତ ନାଶିନୀ। ତୋହର ଚରଣେ ସଦା କରଇ ମୁଁ ଧ୍ୟାନ ଅମାପ ସୁଖ ଦେଇଛୁ ଅଯାଚିତ ଧନ। ତ ପ୍ରସାଦେ ମୋହର ଯେ ଶତ୍ରୁ ଭୟ ନାହିଁ ଧନ ଐଶ୍ୱର୍ଯ୍ୟରେ ରାଜ କୋଷ ପୁରୀ ଛଇଁ। ଦୁର୍ଭାଗ୍ୟ ମାନେ ସତ ରାଣୀ କରିଦେଲୁ କାହାରି ଗର୍ଭରେ ଗୋଟେ ସନ୍ତାନ ନ ଦେଲୁ। ରାଜକୁ ରକ୍ଷା କେନେ ହୋଇବ ଯେ ମୋହର ଉତ୍ତର ଦାୟାଦ କେହି ପୂଜିବ ତୋହର। କହ ମାତ ସର୍ବଶକ୍ତି ମଇଆଦି ମାତ କିପରି ରକ୍ଷା ହୋଇବ ରାଜକୁଳ ଗୋତ୍ର। ଦେବୀ ଉବାଚ ଶୁଣରେ ଭକତ ଶ୍ରେଷ୍ଠ ବିଧିର ବିଧାନ କର୍ମ ଫଳକୁ ଏଡ଼ିବା ଅତୀବ କଠିନ। କୃପା କରିବି ପଦରୁ କରିବି ଉଦ୍ଧାର କରମ ଫଳକୁ ଖଣ୍ଡିବା ସାଧ୍ୟ ନାହିଁ ମୋର। ଖୁଲଣା ନାମରେ ଏକ କନ୍ୟା ଯେ ଅଛଇ ପୂର୍ବ ଜନ୍ମରେ ବହୁତ ତପ କରିଛଇ। ତାହାଙ୍କୁ ବିବାହ ହୋଇଲେ ହୋଇବ ନନ୍ଦନ ଆସିବ ମୋହର ଭକ୍ତ ପୁରୁଷ ପ୍ରଧାନ। ଏହା କହିଦେବି ତହୁଁ ଅନ୍ତର୍ଧ୍ୟାନ ହେଲେ ରାଜନ ମହାଚିନ୍ତାରେ ନବରେ ଫେରିଲେ। ମହାରାଣୀ ନୟନା ଯେ ବିଶ୍ୱସ୍ତ ଅଟଇ ଅପୂର୍ବ ସୁନ୍ଦରୀ ସେହୁ ମନ କିଣି ଥାଇ। ତାହାରି ପାଶରେ ରାଜା ଦୁଃଖ ପ୍ରକାଶିଲେ
ମଙ୍ଗଳା ମାତାଙ୍କ କଥା ବୁଝାଇ କହିଲେ, ଆବର କହିଲେ ରାଣୀ ମୁହିଁ ଅପୁତ୍ରିକ, ପ୍ରଭାତୁ ପ୍ରଜାଏ ମୋର ନ ଚାହାନ୍ତି ମୁଖ, ଏହାଠାରୁ ବଳି ଅପମାନ କି ଅଛଇ, ପୁତ୍ର ନହେଲେ ଦେଶାନ୍ତରେ ମୁଁ ଯିବି ମୁହିଁ, ଅନେଶତ ରାଣୀ ଥାଇ ନହେଲା ସନ୍ତାନ, ଦୁର୍ଭାଗ୍ୟ ମୋହର ପୂର୍ବ ଜନ୍ମର ବିଧାନ, ରାଜାଙ୍କ ଖେଦ ଦେଖିଣ ନୟନା ସୁନ୍ଦରୀ, କହିଲେ ମନ ମଧ୍ୟରେ ଅନେକ ବିଚାରୀ, ଏଥିପାଇଁ ମନ ଦୁଃଖ କର ନାହିଁ ନାଥ, ମଙ୍ଗଳା ମାତାଙ୍କ କଥା ଅଟଇ ଯେ ସତ୍ୟ, ଆଉ ଏକ କନ୍ୟା ଖୋଜି କରାଇବା ବିବାହ, ଜଗତ ଜନକୁ ଏହା ଦିଶିବ ଯେ ଶୋଭା, ରାଜ ଐଶ୍ୱର୍ଯ୍ୟ ବିଳାସ ଅଭାବ ତ ନାହିଁ, ଜୀବନକୁ ଉପଭୋଗ କର ନର ସାଇ, ବହୁତ ତପସ୍ୟା ଫଳେ ମାନବ ଜନମ, ଏ ଦେହ ଛାଡ଼ନ୍ତେ ସବୁ ହୁଏ କାରଣ, ମହାରାଣୀଙ୍କର ମନ ଚିଡ଼ିବାର ପାଇଁ, ରାଜନ କହୁଣ ଥିଲେ କଥାକୁ ନିଠାଇ, ମହାରାଣୀ ନୟନାଙ୍କ ସମ୍ମତି ପାଇଣ, ସନ୍ତୋଷ ହୋଇଲେ ପାଟଣାର ନୃପରାଣ, ଆବର କହିଲେ ରାଣୀ ଶୁଣ ନୃପବର, କନ୍ୟା ଖୋଜିବାକୁ ଯିବା ନୁହଁ ଯେ ଦୂର, ମୋର ସାନ ଭଉଣୀ ଖୁଲଣା ଯେ ନାମ, ଅପୂର୍ବ ସୁନ୍ଦରୀ ବାଲ୍ୟ ଚପଳ ସୁଠାମ, ନବୀନ ବୟସୀ ସେହୁ ଅଟଇ ଷୋଡ଼ଶୀ, ମୋ ପାଶେ ରହିବ ସେହୁ ମନେ ହୋଇ ଖୁସି, ବିଦ୍ୟାଧର ନାମେ ଭ୍ରାତା ଅଟଇ ମୋହର, ଦୂତ ପଠାଇ ତାହାକୁ ଦେବା ଯେ ଖବର, ଭାଇ ଆସିଲେ ଠାରେ ଚତୁର ବୁଦ୍ଧିରେ, ସନମତି ନେବା ଅଭିନବ କୌଶଳରେ, ସ୍ୱାମୀ ସ୍ତ୍ରୀ ଏହିପରି ବିଚାର କରିଣ, ସୁପାତି ସେଜରେ ଦୁହେଁ କରିଲେ ଶୟନ, ନିଦ୍ରା ରାଣୀ ସୁକୋମଳ କର ପରଶରେ, ବିମୋହିତ ହେଲେ ରାଜା ଚନ୍ଦ୍ରାସନରେ, କହନ୍ତି ଯେ ବାସୁଦେବ ଶୁଣନ୍ତି କିରୀଟି, ଜଗତ ଜନ ପାଶରେ କବି ଦେଲେ ଭେଟି, ମଙ୍ଗଳା ପୁରାଣ ଏହୁ ସୁଧାମୟ ରସ, ଶୁଣି ଶୁଣାଇ ସୁଜନେ ହୋଇବେ ସନ୍ତୋଷ, କହଇ ଭାଷା ଛନ୍ଦରେ ବିଷ୍ଣୁଦେବ ଦ୍ୱିଜ, ମଙ୍ଗଳା ମାତା ଚରଣ ସାଧୁ ଜନେ ହେଜ, ଜଗତ ଜନନୀ ମାତା ସିଣ ଲଭୀଣ, ମୋର ଜଗତରୁ ଲଭିବ ଯେ ପରିତ୍ରାଣ, ଖୁଲଣା ସୁନ୍ଦରୀ ପାଣି ଗ୍ରହଣ। ଅର୍ଜୁନେ କହନ୍ତି ହରି ଦେବୀଙ୍କ ମହିମା, ଅନନ୍ତ ଶକ୍ତି ଯାହାଙ୍କ ନ ମିଳଇ ସୀମା, ସର୍ବତ୍ର ବ୍ୟାପିନୀ ସେହି ଜଗତର ମାତା, ସର୍ବସୁଗନ୍ଧମୟୀ ଯେ ସତ୍ୟ ଗୁଣାତୀତା, ସେହି ମାତା ଜଗଧାତ୍ରୀ ଜଗତ କାରଣ, ମଙ୍ଗଳ ଚଣ୍ଡୀ ରୂପରେ ହନ୍ତି ସମାସିତ, ରୁଦ୍ରଙ୍କ ପାଶରେ ସେହୁ ରୁଦ୍ରାଣୀ ଅଟନ୍ତି, ଶିବାନୀ ରୂପରେ ଶିବ ଶକ୍ତି ବିରାଜନ୍ତି, ଦେବମାତା ବ୍ରାହ୍ମଣୀ ସେ ବିଷ୍ଣୁ ପାଟରାଣୀ, ସତ୍ୟଲୋକରେ ଯେ ନାମ ଅଟେ ସନାତନୀ,
ଇଚ୍ଛାରେ ରୂପ ଧରନ୍ତି ଆଦିମାତା ସେହି ମହାମାୟା ଶ୍ରଦ୍ଧା ସଦା ବରପ୍ରଦା ହୋଇ ସମସ୍ତ ଶକ୍ତି ଆଧାର ଶିବ ଶକ୍ତି ଜାଣ ସେହି ମଙ୍ଗଳମୟୀଙ୍କୁ ଷଷ୍ଠାଙ୍ଗେ ପ୍ରଣାମ। ଅର୍ଜୁନ ବାଚ କୁହ ଗିରିଧାରୀ ଏହା ପରେ କି ଘଟଣା ବିବାହ ହୋଇଲେ ପୁଣି ଅଣାଇ ଖୋଲଣା କେଉଁ କୃତ୍ୟ ଏହା ପରେ ଘଟିଲା ସେଠାରେ ମହାମାୟାଙ୍କର ଖେଳ ମାୟା କି ପ୍ରକାରେ ଦୀନବନ୍ଧୁ ଦଇତାରି ଦୟାର ସାଗର ଦୟାକରି ମୋ ମନରୁ ଚିନ୍ତା ଦୂର କର ଆଗତ ଭବିଷ୍ୟ ଜ୍ଞାତା ନିତ୍ୟ ନିରଞ୍ଜନ କଳ୍ପ କଳ୍ପାନ୍ତର କଥା ଜାଣନ୍ତି ଆପଣ ମାୟାରେ ଭୁଲାଇ ରଖ ପ୍ରକୃତି ସହିତ ତୁମ୍ଭ ମାୟା ଅଗୋଚର ଜଗତେ ବିଦିତ ମାୟାଧର ବୋଲି ନାମ ଆବର ଛଇ ଭାବକୁ ନିକଟ ହୁଅ ଓ ଭାବେ ଦୂରେଇ। ଶ୍ରୀହରି ଉବାଚ ମୃଦୁ ହସି କହନ୍ତି ଯେ ରୁକ୍ମିଣୀଙ୍କ କାନ୍ତ ଶୁଣ ଅର୍ଜୁନ ସୃଷ୍ଟିର କରିଣ ଯେ ଚିତ୍ତ ନୃପତି ମହାରାଣୀ ଯେ ବିଚାର କରିଣ ସୁପାତି ସେଜରେ ହେଲେ ନିଦ୍ରା ଅଚେତନ ନିଶାରାଣୀ ମାୟା ମୋହେ ସପନ ଦେଖାଇ ଜଗତ ଜନ ପ୍ରାଣରେ ତନ୍ଦ୍ରାଚ୍ଛାଦଇ ଶାନ୍ତିର ପ୍ରଲେପ ଦିଏ କୋମଳ ସ୍ପର୍ଶରେ ଦିବସର କ୍ଳାନ୍ତି ଭୁଲି ଯାଆନ୍ତି ଯେ ନରେ ପ୍ରଭାତୀ ଆଭାସ ଦିଏ କୁକୁଟ ଡାହୁକ ମନ୍ଦିରେ ବାଜି ଉଠଇ ଜୟଦେବ ଶଙ୍ଖ ରାଜଦ୍ୱାରେ ପ୍ରଭାତୀ ସ୍ୱରରେ ବାଜେ ଭେରି ସଜାଗ ହୋଇ ଉଠନ୍ତି ଦିବସ ପ୍ରହରୀ ଅରୁଣ କିରଣ ସୋହେ ପୂର୍ବ ଆକାଶେ ବନଗିରି ଶାନ୍ତ ସମା ବେଶେ ମୃଦୁ ହସେ କଳକା କଳି ବିହଙ୍ଗେ ଖୋଜନ୍ତି ଆହାର ନିଦ ତେଜି ଚରବରେ ହୁଅନ୍ତି ବାହାର ରାଣୀ ହଂସପୁରୁ ରାଜା ହୋଇଲେ ବାହାର ପ୍ରାତକୃତ୍ୟ ସାରି ଗଲେ ଦେବୀଙ୍କ ମନ୍ଦିର ଦେବୀ ଦର୍ଶନ ସାରି ଚାରକୁ ଡକାଇ ଦୂତପଣେ ପଠାଇଲେ ଭାଟକୁ ଡକାଇ ଭାଟ ଜ୍ୟୋତିଷ ବିଦ୍ୟାରେ ହୁଏ ଧୁରନ୍ଧର ମଙ୍ଗଳ ସ୍ତୋତ୍ର ପାଠ ଯେ ନିତ୍ୟ ପ୍ରଭାତର ମଙ୍ଗଳ ପାଠ କରିବା କରିଲା ପ୍ରଣାମ ବସିବାକୁ କହିଲେ କ ସନ୍ତୋଷେ ରାଜନ କି ଆଦେଶ ହେଉ ମୋତେ ଛାମୁ ଆଜ୍ଞା କର ସଭଏ ଭାଟ କହି ଭିତରେ କାତର ଶୁଣ ଭାଟ ଯଗ୍ନି ବିଦ୍ୟା ଗଣନା କରିଣ ଦୂର ଯାତ୍ରା କରିବାକୁ ବଳାଇଛି ମନ ସଫଳ ହେବ କି ନାହିଁ ମୋର ଅଭିଳାଷ ନିର୍ଭୟରେ ସତ୍ୟ କଥା କରିବ ପ୍ରକାଶ ଶ୍ରୀ ଗୁରୁ ସୁମରି ଭାଟ ମାଟି ଖଡ଼ି ଧରି ଦେବୀ ଚକ୍ର କାଟି କାଳ ଚକ୍ରକୁ ବିଚାରି କହିଲା ମଣିମା ଏତ ମହେନ୍ଦ୍ର ସମୟ ଯେଉଁଠାରେ ଲାଭ ହେବ ସଦା ହେବ ଜୟ ସୁବର୍ଣ୍ଣ ବଳା ଭାଟକୁ ଉପହାର ଦେଇ କହିଲେ ନବଦ୍ୱୀପକୁ ଆଜ ଯିବି ମୁହିଁ
ମୋ ସାଥିରେ ତୁମେ ଯିବ ସେବକ ପଣରେ, ସଜ ହୋଇ ଘରୁ ଆସ ଅଳ୍ପ ସମୟରେ। ସନ୍ତୋଷେ ଭାଟ ପଣ୍ଡିତଙ୍କୁ ଯେ ବିଦା କରି, ଅନ୍ତପୁରେ ନୟନାଙ୍କୁ କହିଲେ ବିଚାରି। ଶୁଣ ଆଗ ପ୍ରାଣ ସହି ଦୂତନ ପେଷିଣ, ନିଜେ ଯିବାକୁ ସ୍ଥିର କରିଲି ଯେ ମୋ ମନ। ଯାଇ ନାହିଁ କେବେ ମୁହିଁ ଶ୍ୱଶୁରଙ୍କ ଘର, ସୁଜ୍ଞାନୀ ଭାଟ ପଣ୍ଡିତେ ଯିବେ ମୋ ସଙ୍ଗର। ବିରାଟ ସମାରୋହରେ ନ ଯିବଇ ମୁହିଁ, ପାଟ ଥାଟ ଦେଖି ଲୋକେ ଭୟ ଯିବେ ପାଇ। ଏହା ଶୁଣି ସୁପ୍ରସନ୍ନା ନୟନା ସୁନ୍ଦରୀ, ମୋର ପିତା ଗୃହେ ଯିବ ସୌଭାଗ୍ୟ ମୋହରି। ପିତାଙ୍କର ମୃତ୍ୟୁ ପରେ ଭାଇ ଏକମାତ୍ର, ମାତା ଭଗିନୀ ଅଛନ୍ତି ଦେଖିଲେ ବୈତୃପ୍ୟ। ଛୋଟିଆ ରାଜ୍ୟ ଆମ୍ଭର ବଙ୍ଗ ଅଧୀନରେ, ନଦିଆ ନବଦ୍ୱୀପ ଯେ ପୁଣି ମହିରେ। ଭାଟକୁ ପଠାଇ ଆଗ ବାରତା ଯେ ଦେବ, ଭାଇ ଆସିଲେ ପାଛୋଟି ତାପରେ ମିଳିବ। ଆଗ ହୋଇଗଲେ କାଳେ ଚିହ୍ନିବେ କି ନାହିଁ, ଜନନୀ ମୋହର ତୁମ୍ଭଙ୍କୁ ଯେ ଦେଖି ନାହିଁ। ହସି ହସି ରାଜା ତ ବିଦାୟ ହୋଇଲେ, ଦୁଇଟି ଶିକ୍ଷିତ ବାହାର କରିଲେ। ଭାଟ ପଣ୍ଡିତେ ଆସିଣ ଥିଲେ ଅପେକ୍ଷାରେ, ଦୁହେଁ ଅଶ୍ୱପୃଷ୍ଠେ ବସି ଶୁଭେ ବାହାରିଲେ। ମଙ୍ଗଳା ସୁମରି ରାଜା ଧରି ରାଜପଥ, ଅଙ୍ଗରୁ ବଙ୍ଗକୁ ଯିବେ ଚଞ୍ଚଳ ଯେ ଚିତ୍ତ। ଭାଟ ପଣ୍ଡିତଙ୍କୁ ଘେନି ପାଟଣା ରାଜନ, ରାଜନଗର ଛାଡ଼ିଣ ଧରିଗିରି ବନ। ଦ୍ରୁତ ଗତିରେ ଅଶୋକୁ ଚାଳନା ଯେ କରି, ଖାଦ୍ୟ ପାନୀୟ ସଙ୍ଗରେ ନେଇଥିଲେ ଧରି। ପଥ ଶ୍ରାନ୍ତ ହୋଇ ନବଦ୍ୱୀପରେ ମିଳିଲେ, ଗୌରାଙ୍ଗ ମହାପ୍ରଭୁଙ୍କ ମନ୍ଦିରେ ମିଳିଲେ। ପ୍ରଭୁଙ୍କର ମନ୍ଦିର ଧର୍ମଶାଳାରେ ରହିଣ, ନିତ୍ୟକୃତ୍ୟ ସାରି ପ୍ରସାଦ କରିଲେ ସେବନ। ଭାଟ ପଣ୍ଡିତେ ପଚାରି ରାଜାଙ୍କ ନବର, ଅଳ୍ପ ଦୂରେ ପ୍ରବେଶିଣ ଦେଲେ ଖବର। ବିଦ୍ୟାଧର ଦେବତାକୁ ପାଇଣ ସନ୍ଦେଶ, ସଙ୍ଗେ ସହକାରୀ ଧରି ଚଞ୍ଚଳ ମାନସ। ମାତାଙ୍କୁ ବାରତା ଦେଲେ ଆସିଛନ୍ତି ଜ୍ୱାଇଁ, ପରମ ସୌଭାଗ୍ୟ ଆମ୍ଭ ରୁହ ସଜ ହୋଇ। ପାଟଣା ନୃପତି ଲାଗି ସୁସଜ୍ଜିତ ବାସ, ସଜାଇ ରଖିବା ଲାଗି କରିଲେ ଆଦେଶ। ତରବରେ ବିଦ୍ୟାଧର ଗୌରାଙ୍ଗ ମନ୍ଦିରେ, ପ୍ରବେଶିଲେ ସଙ୍ଗେ ଥିବା ସହକାରୀ ମେଳେ। ପରିଚୟ ଦେଇ ପ୍ରଣିପାତ ଜଣାଇଲେ, ସମାଦରେ ନିଜ ବାସ ଗୃହକୁ ଆଣିଲେ। ରାଜମାତା ଜ୍ୱାଇଁଙ୍କୁ ଯେ ବନ୍ଦାପନା କଲେ, ଶୁଭ ଆଶୀର୍ବାଦ କରି କୁଶଳ ପୁଛିଲେ। ଏମନ୍ତ ନର ପୁଙ୍ଗବ ଜ୍ୱାଇଁ ଯେ ତାଙ୍କର, ଦେଖିନଥିଲେ ଯାଏ ସ୍ୱରୂପ ତାଙ୍କର। ସମାଦରେ ପଚାରିଲେ ଝିଅର କୁଶଳ, ଆସିବା କାରଣ ପୁଣି ରାଜ୍ୟର କୁଶଳ। ସନ୍ତୋଷେ କହିଲେ ନୃପ ଶୁଭ ସମାଚାର, ରାଜ୍ୟ କାର୍ଯ୍ୟ ସଦା ବ୍ୟସ୍ତ ରହୁଛି ତତ୍ପର। ମନ ଥିଲେ ବନ୍ଧୁ ଘର ପାରୁନାହିଁ ଯାଇ, ରାଜ୍ୟ ରାଜା ହେଲେ ସ୍ୱାଧୀନତା ଟିକେ ନାହିଁ।
ପ୍ରଜାଙ୍କ ହାରି ଗୁହାରି ଅନେଶ୍ୱତ ରାଣୀ। ସମସ୍ତ ତତ୍ତ୍ୱ ବୁଝିବା ଜଞ୍ଜାଳ ଯେ ପୁଣି। ଲାଜ ଲାଜ ହୋଇଣ ଖୁଲଣା ଥିଲା ରହି। ମାତାଙ୍କୁ ଡାକି କହିଲେ ଦେଖ ମୋର ଜ୍ୱାଇଁ। ସମ୍ମାନ ଦେଇ ଝିଅ କର ତୁ ପ୍ରଣାମ। ପାଟଣାର ମହାବୀର ସୁନାମୀ ରାଜନ। ସଙ୍କୋଚରେ ଖୁଲଣା ଯେ ପ୍ରଣାମ କରିଲା। ନମ୍ରତା ଭାବରେ ସଭୟରେ ଠିଆ ହେଲା। ଏହି ଯେ ଖୁଲଣା ଅଟେ ଅନିତ୍ୟ ସୁନ୍ଦରୀ। ଏହା ପାଇଁ ଆସିଅଛି ଏତେ ଦୂର ଚାଲି। ସମସ୍ତ ଶୁଭ ସଂକେତ ଲକ୍ଷ୍ମୀ ପରି ଶୋଭା। ସରଗ ସୁନ୍ଦରୀ ପରି ଅତି ମନଲୋଭା। କନ୍ୟାକୁ ଦେଖିଣ ରାଜା ହେଲେ ବି ମୋହିତ। ଏମନ୍ତ ସୁନ୍ଦରୀ କାହିଁ ଦେଖି ନାହିଁ ନେତ୍ର। କେତେ କାଳ ଲାଗି ଗଢ଼ିଲା ଯେ ପ୍ରଜାପତି। ଦେଖିଲା ମାତ୍ରକେ ଟଳିବ ଯୋଗୀ ଜନମତି। ନବ ଯୌବନୀ ବାଳା ସୁଚାରୁ ହାସିନୀ। ପିନ ପୟ ଧରା ଗୌରୀ ମନ ନିଏ କିଣି। ଅଷ୍ଟରତ୍ନ ଅଳଙ୍କାରେ ଦିଶେ ପ୍ରଶୋଭିତ। ସରୁଆ ବ୍ୟାଘ୍ର କଟି ଯେ କରାଏ ଚକିତ। ହରିଣେ ଚଞ୍ଚଳ ଆଖି କାମର କଟାକ୍ଷ। ପାଖକୁ ଡାକି ରାଜନ କରିଲେ କଲକ୍ଷ। ମଣି ଖଚିତ ସୁବର୍ଣ୍ଣ ମାଳା ବେକୁ ଖୋଲି। ପିନ୍ଧାଇ ଦେଲେ ଖୁଲଣା ବେକରେ ଶିହରି। ପୁରୁଷର କର ପର ସରେ ଶିହରଣ। ଥରି ଉଠିଲା କୁମାରୀ ମୁଖ ରଙ୍ଗ ବର୍ଣ୍ଣ। ଚାଟୁସ୍ୱରେ ରାଜନ ଯେ ସସ୍ନେହ କହିଲେ। ପ୍ରଥମ ଉପହାର ଏ ରଖ ସରଧାରେ। ଦେଇଥିଲେ ମହାରାଣୀ ନୟନା ସୁନ୍ଦରୀ। ଦେଖୁଛି ମୁଁ ତାଙ୍କ ଠାରୁ ତୁମେ ବିଦ୍ୟାଧରୀ। ଲାଜରେ ପ୍ରେମ କଟାକ୍ଷ ତେରେଛି ଚାହିଣ। ପାଖରୁ ପଳାଇ ଗଲା ସତେ କି ହରିଣ। ଅପୂର୍ବ ରୂପ ସୁନ୍ଦରୀ ଖୁଲଣାକୁ ଦେଖି। ମୋହିତ ହେଲେ ଅନ୍ତରେ ରୂପ ଗଲା ଲାଖି। କିପରି ପାଇବେ ତାକୁ କରିଲେ ବିଚାର। ମାର ତାପେ ଅଙ୍ଗ ହୋଇଲା କଜର ଜର। ରାଜାଙ୍କର ସମାଦର ଭୋଜନ ବିଶ୍ରାମ। ଭଉଣୀଙ୍କୁ ସଙ୍ଗେ ଧରି କରିଲେ ଉତ୍ତମ। ସୁମିଷ୍ଟ ଖାଦ୍ୟ ସାମଗ୍ରୀ ମାତା ପରସିଲେ। ସ୍ନେହମୟୀ ଜନନୀ ଯେ ପାଶେ ରହିଥିଲେ। ଯେପରି ଉଣା ନ ହେବ ସ୍ନେହ ସମାଦର। ବହୁ କାଳ ପରେ ଜ୍ୱାଇଁ ଆସିଛନ୍ତି ଘର। ସମାଦରେ ସବୁ ଭୁଲି ରାଜନ ରହିଲେ। ବିଦ୍ୟାଧର ସହିତରେ ପଶା ଖେଳ କଲେ। ଚତୁର ରାଜନ ବିଦ୍ୟା ଧର ମନ କିଣି। କହିଲେ ଖେଳିବା ପଶା ପଣ ରଖି ପୁଣି। ରାଜାଙ୍କ ବଚନେ ବିଦ୍ୟା ଧର ସନମତ। କି ପଣ ରଖିବା କୁହ କରିଲେ ମୋ ସତ୍ୟ। ରାଜନ କହିଲେ ଶୁଣ ନବଦ୍ୱୀପ ସାଇଁ। ଶପଥ ବୋଇତ ଦେବି ବାଣିଜ୍ୟର ପାଇଁ। 70 ଶିକ୍ଷିତ ତାର ଅଟନ୍ତି ନାବିକ। ବିଦେଶୀ ଧନ ଆଣିଣ ହେବ ବଡ଼ ଲୋକ। ଏହା ମୋର ସତ୍ୟବାଣୀ ତୁମ୍ଭେ ଚିନ୍ତା କର। ତୁମ୍ଭେ ହାରିଲେ ଖୁଲଣା
ହୋଇବ ଯେ ମୋର। ହସିଲେ ବିଦ୍ୟାଧର ଆହେ ନର ଈଶ, ଖୁଲଣାରେ ମନ ଯେବେ କଲଣି ପ୍ରକାଶ। ହାରିବା ଜିତିବା ଖେଳ କିବା ଦରକାର, ଆନନ୍ଦରେ ଦେବି ମୁହିଁ ପାଦେ ଉପହାର। ସୌଭାଗ୍ୟ ମୋହର ହେବ ଏତ ଗୌରବ, ଗେହ୍ଲେଇ ଭଉଣୀ ମୋର ରାଜରାଣୀ ହେବ। ବଡ଼ ଭଉଣୀ ପାଖରେ ରହିବ ଯେ ଯାଇ, ହଉ ତେବେ ଇଚ୍ଛା ତବ କରିବା ଯେ ଖେଳ। ମା ମଙ୍ଗଳାଙ୍କ ଇଚ୍ଛା ସତ୍ୟ କରି ସାର, ହାରିଲେ ଭଉଣୀ ମୋର ହେବ ରାଜାରାଣୀ। ଜିଣିଲେ ଶକ୍ତ ବୋଇତ ଦେବ ଯେ ନୃପଣୀ, ସନ୍ତୋଷରେ ବିଦ୍ୟାଧର ଖେଳ ଆରମ୍ଭିଲା। ରାଜନ ଯେ ମଙ୍ଗଳାଙ୍କୁ ସୁମରଣା କଲା, ମାଲ ତ ଆଦେଶରେ ଆସିଛି ସନ୍ତାନ। ଯେପରି ତ ମହିମା ରହିବ କ୍ଷୁଣ୍ଣ, ଦ୍ୱିତୀୟ ପାଳି ପକାଇ ଦେଲେ ନୃପବର। ଏହିପରି ତିନି ବାରେ ହାରେ ବିଦ୍ୟାଧର, କହିଲା ବୁଝାଇ ସବୁ କଥା ସମାଚାର। ଅନିଚ୍ଛାରେ ମାତା କହେ ଏ ନୁହେଁ ସୁନ୍ଦର, ଅନେଶତ ଭାରି ଯାଜେ ରହିଛି ଯାହାର। ତାର ସଙ୍ଗେ ସାନ ଭଉଣୀ କି ତୁ ହିଁ ଦେଲୁ, ବଡ଼ ରଜା ହେଲେ ବି ଅସୁନ୍ଦର ବାବୁ। ମାତାଙ୍କ ପାଦ ଧରିଣ କହେ ବିଦ୍ୟାଧର, ଏସବୁ ବିଧିର ଖେଳ ମୁଛାର ମାତର। ସତ୍ୟ କଲି ଏହା ପଛେ ରହିଛି କାରଣ, ମଙ୍ଗଳା ମାତା ଜାଣନ୍ତି ଭାଗ୍ୟର ଲିଖନ। ପୁତ୍ରର ଏକାନ୍ତ ଇଚ୍ଛା ଜାଣି ରାଜମାତା, ନୀରବ ରହିଲେ ମନେ କରି ବହୁ ଚିନ୍ତା। ଶୁଭ କାର୍ଯ୍ୟ ଶୀଘ୍ର ହେବା ଉଚିତ ଅଟଇ, ବିବାହ ଯୋଗାଡ଼ କଲେ ଗଣକୁ ଜେରାଇ। ଦିନବାର ସ୍ଥିର କଲେ ଘଟକ ପଣ୍ଡିତ, ବିବାହ ବେଦୀ କଳସ ହୋଇଲା ମଣ୍ଡିତ। ବନ୍ଧୁବାସ ପରିଜନ ନମନ୍ତି ଆଣିଲେ, ଆନନ୍ଦ ଉତ୍ସବ ମାନ ମାଙ୍ଗଳିକ କଲେ। ଶୁଭ ଦିନ ଲଗ୍ନରେ ଯେ ହେଲା ବିଭାଘର, କନ୍ୟା ବେଶେ ସୁସଜ୍ଜିତା ଖୁଲଣା ନବର। ବାଜିଲା ଢୋଲ ଟମକ ମଙ୍ଗଳ ମହୁରୀ, ମୁରଙ୍ଗ ମାନେ ମିଶି ଦେଲେ ହୁଳହୁଳି। ବେଦୀ ପରେ ହୋମ ଅଗ୍ନି ପ୍ରଜ୍ୱଳିତ ହେଲା, ହସ୍ତଗଣ୍ଠି ପଡ଼ି ବିବାହ କରମ ସରିଲା। କନ୍ୟା ବିଦାୟ କାଳରେ ଶୋକ ପ୍ରମିତ, ସାଙ୍ଗସାଥି ଗୁରୁଜନ ଦୁଃଖେ ଅଭିଭୂତ। ଦାନ ଯୌତୁକ ମାନ କରିଣ ସଂଗ୍ରହ, ହାତୀ ଘୋଡ଼ା ଦାସ ଦାସୀ କଲେ ସମାରୋହ। ଶୁଭ ବେଳ ଦେଖି କନ୍ୟା ବିଦାୟ କରିଲେ, ହାତୀ ପରେ ହାନ୍ଦୋଳରେ ନେଇ ବସାଇଲେ। ଗଙ୍ଗା ମୁହାଣରେ ରହିଥିଲା ଯେ ବୋଇତ, ବର କନ୍ୟା ନେଇ ବଙ୍ଗ ପରେ ହେଲା ଯେ ଆଗତ। ସ୍ଥଳ ପଥେ ସମାରୋହେ ଯୌତୁକ ପଦାର୍ଥ, ସୈକ ଦାସ ପରିଛା ଚଳିଲେ ତୁରିତ। ମଙ୍ଗଳା ପୁରାଣ ଶୁଣି ଦେବୀ କୃପା ଲାଭ, ଗୀତ ଛନ୍ଦେ ପୁରାଣ ଲେଖେ ବିଷ୍ଣୁଦେବ। ଭାଗ୍ୟର ବିଡ଼ମ୍ବନା ଓ ଦେବୀଙ୍କ ପରୀକ୍ଷା। ଶ୍ରୀହରି ଉବାଚ
ଦେବୀ ମଙ୍ଗଳାଙ୍କ ମାୟା ଦେବେ ଅଗୋଚର, ଭକ୍ତିଭାବ ପରଖନ୍ତି ଭକ୍ତକୁ ଆବର। ପରୀକ୍ଷା ଭିତରେ କର୍ମ ଫଳ ରୋଗ ହୋଇ, ଶୁଦ୍ଧ କାଞ୍ଚନ ପରାଏ ହୁଏ ଶୁଦ୍ଧ ଦେହି। ପୂର୍ବଜନ୍ମ ଭାଗ୍ୟ ନେଇ ମାନବ ଆସନ୍ତି, ଏ ମର୍ତ୍ତ୍ୟ ଯେ ଭୋଗ ଭୂମି ଭୋଗ କରିଥାନ୍ତି। କର୍ମଫଳ ଭୋଗାଇ ଯେ ପରଖନ୍ତି ମାତ, ତାରନ୍ତି ପୁଣି ହୋଇଣ କରୁଣାରେ ଚିତ୍ତ। ଶୁଣ ଅର୍ଜୁନ ଏଠାରୁ ଘଟଣା ଯାହେଲା, ବିଧିର ବିଧାନ କର୍ମ ଫଳ ଭୋଗ ଲୀଳା। ଖୁଲଣାକୁ ବିବାହ ହୋଇ ସନ୍ତୋଷେ ରାଜନ, ଫେରି ଆସି ମହାସୁଖେ ରହିଲେ ଭବନ। ଅନେଶତ ରାଣୀଙ୍କୁ ଯେ ତୁଚ୍ଛ କରିଦେଲେ, ଖୁଲଣାକୁ ସମାଦରେ ଉପଭୋଗ କଲେ। କେଳିପୁରେ 64 ପ୍ରବନ୍ଧ ମାର୍ଗରେ, କନ୍ଦର୍ପ ଦର୍ପରେ କାମ କେଳି ଆରମ୍ଭିଲେ। ରାଜ ରାଜ କର୍ମ ସବୁ ବିଷ ସମ ହେଲା, ଲାବଣ୍ୟବତୀ ଖୁଲଣା ପ୍ରେମେ ଦିନ ଗଲା। ଏହା ଦେଖି ଅନ୍ୟ ରାଣୀ ଈର୍ଷାନ୍ୱିତ ହେଲେ, ମହାରାଣୀ ନୟନାଭି ପ୍ରମାଦ ଗଣିଲେ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ଶାସ୍ତ୍ରର ବଚନ, ନ ମାନି ରାଜା ଯେ ସଦା ପ୍ରେମରେ ମଗନ। ଧନ ଐଶ୍ୱର୍ଯ୍ୟ କାମିନୀ ସବୁ ତୁଚ୍ଛ କରି, ରହିଲେଣି କେଳିପୁରେ ଦିବସ ସର୍ବରି। ଏକି ବିପରୀତ ବୁଦ୍ଧି ହେ ମଙ୍ଗଳା ମାତ, କାହିଁକି ମୁଁ କଲି ରାଜ ନଙ୍କୁ ବି ମୋହିତ। ନୟନାଙ୍କ ହୃଦୟରେ ଈର୍ଷା ଅନୁତାପ, କ୍ରମେ ବିକଶିତ ହେଲା କରିଲେ ସନ୍ତାପ। କର୍ମର ବିପାକ ଯେତେ ବେଳେ ଆସିଥାଇ, ରାମଚନ୍ଦ୍ର ପରି ପ୍ରଭୁ ବନକୁ ଯେ ଯାଇ। 14 ବରଷ ରାମ ବନବାସ କଲେ, ଐଶ୍ୱର୍ଯ୍ୟ ସମ୍ପଦ ଛାଡ଼ି ବକଳ ପିନ୍ଧିଲେ। କର୍ମ ବଳେ ନନ୍ଦ ରାଜା କାଟି ଘୋଡ଼ା ଘାସ, ଘୋଡ଼ା ଶାଳେ ଦାସ ପଣେ କରିଥିଲେ ବାସ। ଗୋଲେଖ ବିହାରୀ ହରି ଗୌଡ଼ ଗୋଠରେ, ବାଳୁତ କାଳ କାଟିଲେ ବିରଳ ସୃଷ୍ଟିରେ। ଭାଗ୍ୟର ଯେ ବିଡ଼ମ୍ବନା ହୁଏ ଯେତେବେଳେ, ପ୍ରିୟଜନ ଶତ୍ରୁ ହୋଇ ଆସଇ ଆଗରେ। ଶୁଣ ଅର୍ଜୁନ ଭାଗ୍ୟର ବିଡ଼ମ୍ବନା ହେଲା, ଏକ ଦିନ କର କଥା ଅଘଟଣ କଲା। ପ୍ରଭାତରୁ ଉଠି ରାଜା ଗଲେ ସିଂହ ଦ୍ୱାର, ଦେଖିଲେ ଝାଡ଼ୁ ଦେଉଛି ତାଙ୍କ ମେହେନ୍ତର। ଜୟ ମା ମଙ୍ଗଳା କହି ରାଗି ଗଲେ ନୃପ, ହାଡ଼ିର ମୁହଁ ଚାହିଁଲେ ଏତ ମହାପାପ। ହାଡ଼ିର କାନରେ ଯହୁଁ ଏକଥା ଶୁଭିଲା, ରାଗରେ ହାଡ଼ି ପାଶେ ଠାରେ ବସି ନ ପଡ଼ିଲା। କହିଲା ଦୁର୍ଯୋଗ ଆଜ ଅଟଇ ମୋହର, ଅପୁତ୍ରିକ ମୁହଁ ଚାହିଁ ପାପ ହେଲା ମୋର। ନୃପତି ହୋଇଲେ କିସ ଅପୁତ୍ରିକ ପାପୀ, କାମୁକ କାମିନୀ ରଙ୍କା ଅଟନ୍ତି ସରାପି। ଦୁର୍ଯୋଗ ମୋହର ଆଜ ନିଶ୍ଚୟ ହୋଇଲା, ଏହା କହି ଝାଡ଼ୁଦାର ପଳାଇଣ ଗଲା। ହାଡ଼ିର କଥାଟା ରାଜାଙ୍କ ମର୍ମକୁ ବାଧିଲା, ସାମାନ୍ୟ ଇତର ହୋଇ
ଏମନ୍ତ କହିଲା କ୍ଷମତାର ଜଳେ ପ୍ରାଣ ଦଣ୍ଡ ଦେଇଥେବ। ଜଗଜନ ହସିବେ ଅପକୀର୍ତ୍ତି ହେବ। ହାଡ଼ି ହେଲେ ସତ୍ୟ କଥା କହିଅଛି ସେହି। ଦାରୁଣ ଏ ଅପମାନ କେଭେ ସହି ନାହିଁ। କାହାକୁ ନ କହି କିଛି କ୍ରୋଧରେ ରାଜନ। ନିତ୍ୟକର୍ମ ସାରି ବାହାରିଲେ ବିଦେଶ ଭ୍ରମଣ। କେହି ନ ଜାଣିଲେ ତାଙ୍କ ମନର ବେଦନା। ଏକୁଟିଆ ଗଲେ ରାଜା ନେଲେ ନାହିଁ ସେନା। ବୋଇତ ଘାଟରେ ଯାଇ ହେଲେ ପରବେଶ। ବିଦେଶ ବୁଲି ଯିବାକୁ କରିଲେ ନିର୍ଦ୍ଦେଶ। ବୋଇତ ସଜାଇବାକୁ ନିର୍ଦ୍ଦେଶ କରିଲେ। ଫେରି ଆସି ଖୁଲଣାର ପାଶରେ ମିଳିଲେ। ବିଷାଦ ମନରେ ରାଜା କହିଲେ ବଚନ। ବିଦେଶ ଯାଉଛି ମୁହିଁ ବୁଲି କିଛି ଦିନ। ସାମାନ୍ୟ ହାଡ଼ିଟା ମୋତେ ଦେଲା ବଡ଼ ଦୁଃଖ। ଅନ୍ନ ନ ମିଳିବ ଦେଖି ଅପୁତ୍ରିକ ମୁଖ। ତୁମ୍ଭ ଗର୍ଭରୁ ଯେବେ ଯେ ସନ୍ତାନ ଜନ୍ମିବ। ତେବେ ଦୁଃଖ ମୋହର ଲାଘବ ହୋଇବ। ରାଜ ଭୟ ଲୋକ ସିନା କହି ନ ପାରନ୍ତି। ଦେଖିଲେ ମୁହଁ ଘୋଡ଼ାଇ ବାଟ ଚାଲୁଛନ୍ତି। ବଜ୍ର କି ପଡ଼ିଲା ବୁକେ ତେସନ ଆଘାତ। ଶୁଣିବା ମାତ୍ରେ ଖୁଲଣା ହେଲା ଧରା ସାତ। ଭୂସ୍ୱାମୀ କି ସିଦ୍ଧାନ୍ତ ମନରେ କରିଲ। ଗର୍ଭଣୀ ଶିଶୁ ହତ୍ୟାକୁ ବରଣ କରିଲ। ଏଠାକୁ ମୁଁ ଆସିବାରୁ ଅନେଶ୍ୱତ ରାଣୀ। ମୋର ଶିରି ନ ଦେଖନ୍ତି ସର୍ବେ ଶପଥଣୀ। ବଡ଼ ଭଉଣୀ ହୋଇ ଯେ ନୟନା ହିଂସଇ। ତୁମ୍ଭେ ଗଲେ ମାରିଦେବେ ବିଶ୍ୱାସ ଯେ ନାହିଁ। ଯେବେ ଯିବ ମୋତେ ସଙ୍ଗ ତରେ ନେଇ ଚାଲ। ତୁମ୍ଭ ପାଶେ ରହି ସେବା କରିବି ତୁମ୍ଭର। ନୃପତି କହନ୍ତି ଏହା ହେବ ସୁନ୍ଦର। ନିନ୍ଦା କରିବେ ରାଜ୍ୟ ଯେ ସର୍ବ ପ୍ରଜାକୁଳ। ମଙ୍ଗଳା ମାତା ଅଛି ତାଙ୍କୁ ଧ୍ୟାନରେ କର। ସମସ୍ତ ବିପଦୁ ସେହି କରିବେ ଉଦ୍ଧାର। ମୋହର ଦୃଢ଼ ସଂକଳ୍ପ ନ ହୋଇବ ଆନ। ବିଳମ୍ବ ହେଉଛି ଘଟିବ ବହୁ ବାଧା ବିଘ୍ନ। ଆଉ ଏକ କଥା ସଖୀ ମନେ ରଖିଥାଅ। ପୁତ୍ର ଜାତ ହେଲେ ଫେରି ଆସିବି ନିଶ୍ଚୟ। ପୁତ୍ରର ନାମ ଶ୍ରୀଧର ଶ୍ରଦ୍ଧାରେ ରଖିବ। କନ୍ୟା ହେଲେ ସ୍ମୃତି ଯେ ନାମ ଯେ ବୋଲାଇବ। କାନ୍ଦଇ ଖୁଲଣା ସ୍ୱାମୀ ପାଦକୁ ଯେ ଧରି। ପ୍ରବୋଧ ଦେଇ ରାଜନ ଗଲେ କବାହାରି। ପୂର୍ବ ବୋଇତ ସଜାଇଥିଲା ଯେ ପ୍ରସ୍ତୁତ। ରାଜନ ତହିଁରେ ଯାଇ ହେଲେ ଉପଗତ। ବଣିଜ ବେଶରେ ରାଜା ବୋଇତେ ବସିଲେ। ସାତ ବୋଇତ ପଛରେ ଅନ୍ୟ ଦ୍ରବ୍ୟ ନେଲେ। ରାଜା ବୋଲି ନ ଚିହ୍ନିବେ ବିଦେଶରେ କେହି। ଜାଣିବେ ବଣିକ ଆସେ ବେପାରକୁ ନେଇ। କ୍ରୋଧ ଅପମାନେ ରାଜା ମତି ଭ୍ରମ ହେଲା। ମଙ୍ଗଳାକୁ ନ ଜଣାଇ ରାଜ୍ୟକୁ ଛାଡ଼ିଲା। ଏହା ଦେଖି ଜଗତ ମାତ ବିମୁଖ ହୋଇଲେ। ଆକାଶବାଣୀରେ ଡାକି ସତର୍କ କରିଲେ। ଆରେ ରେ ରାଜନ ତୁହି ଅଜ୍ଞାନ ହୋଇଲୁ। ମୋର ପୂଜା ଛାଡ଼ି ଦେଶାନ୍ତର ବାହାରିଲୁ।
सामान्य हाड़ी कथारे ऐश्वर्य छाड़ीण एक शत नारी को तू गलु कंदाईण अनिष्ट घटिब तू ही दंड जे भोगिबू नारीर तो तला लुहे पुण्य हराइबू ଏହା କହି ମଙ୍ଗଳା ଯେ ଅନ୍ତର୍ଧ୍ୟାନ ହେଲେ ରାଜନ ଜିଦ୍ଧିରେ ଅଟଳ ରହିଲେ ଶପଥ ବୋଇତ ନେଇ ରାଜନ ଚାଲିଲେ ପ୍ରଥମରେ ବାଲି ଦ୍ୱୀପେ ଯାଇଣ ମିଳିଲେ ଭଲ ବେପାର ସେଠାରେ କିଛି ଦିନ ହେଲା ବାଲିରୁ ବହୁ ପଦାର୍ଥ ବଳଦ ଆସିଲା ତହିଁ ପରେ ଯାଭା ସୁମାତ୍ରା ରହି ଯେ ଗଲେ ଶ୍ଵେତ ଦ୍ୱୀପରେ ଯାଇଣ ପରବେଶ ହେଲେ ଭାରତ ମହାସାଗରେ ଅଟଇ ଭୂଖଣ୍ଡ ଏକ ପାଶେ ଆରବ ଯେ ରହିଛି ପ୍ରକାଣ୍ଡ ସେ ଦ୍ୱୀପରେ କିଛି ଦିନ କଲେ ବିକା କିଣା ବିଦେଶୀ ପଦାର୍ଥ କିଛି କରିଲେ ଭରଣା ମହାସମୁଦ୍ରରେ ଚାଲେ ଶପଥ ବୋଇତ ବିରୂପା ବ୍ରିଟେନରେ ଯେ ହେଲେ ଉପଗତ ସେ ରାଜ୍ୟ ପୃଥିବୀ ପରେ ମହାଶକ୍ତିମାନ ତାହାଙ୍କ ଭାଷା ବୁଝିବା ଅଟଇ କଠିନ ଶ୍ଵେତାଙ୍ଗ ଅଟନ୍ତି ସର୍ବପୁରୁଷ ଯେ ନାରୀ ଅପୂର୍ବ ଅର୍ଦ୍ଧନଗ୍ନ ଯେ ଦିଶନ୍ତି କୁମାରୀ ସୁଦର୍ଶନ ନାମ ତହିଁ ଏହାର ମହାରାଜା ଶପଥ ଦ୍ୱୀପ ତାହାଙ୍କ ଉଡୁଥିଲା ଧ୍ୱଜା ରଥ ଗଜ ଶୋଧନ ରତନ ପାର ସୈନ୍ୟ ପ୍ରହରୀ ବୀର ଯେ ଅପାରୁ ଅପାର ସମୁଦ୍ର ଉପକୂଳରେ ତରୁଲତା ମାଳ ଦିଶଇ ଗିରିବନ ଯେ ଅପୂର୍ବ ସମ୍ଭାର ମଙ୍ଗଳା ମାତା ସେଠାରେ ମାୟାକୁ ରଚିଲେ ଶତଦଳ ପଦ୍ମ ରଚି ତହିଁରେ ବସିଲେ ଅପୂର୍ବ ମୋହିନୀ ରୂପ ଦ୍ୟୁତି ପ୍ରକାଶଇ ତପ୍ତ କାଞ୍ଚନ ବର୍ଣ୍ଣା ଯେ ଦିବ୍ୟ ହାସ୍ୟମୟୀ ଏପରି ଅପୂର୍ବ ଦୃଶ୍ୟ ରାଜନ ଦେଖିଣ ବୋଇତ ଖଟାଇ କରିଲେ ଯେ ଅବରେଣ ମହାରାଜାଙ୍କ ଛାମୁରେ ହେଲେ ପରବେଶ ରହିବାକୁ କିଛି ଦିନ ମାଗିଲେ ଆଦେଶ ତହିଁ ପରେ କହିଲେ ଯେ ଦେଖିଥିଲେ ଯାହା ସୁନ୍ଦରୀର ମଣି ପଦ୍ମ ପରେଛନ୍ତି ଠିଆ ଏପରି ସୁନ୍ଦରୀ କନ୍ୟା ଆପଣଙ୍କୁ ଶୋଭା ଦେଖିବା ମାତ୍ରେ ହୋଇବ ନିଶ୍ଚୟ ମନ ଲୋଭା ଶୁଣି ସୁଖବର ନୃପ ଚକିତ ହୋଇଲେ ମନ୍ତ୍ରୀ ଅମାତ୍ୟଙ୍କ ସହ ଉପକୂଳ ଗଲେ ବାଟ କଢାଇଣ ନେଲେ ରାଜା ଧନେଶ୍ୱର ଦେବୀ ମାୟା ଅଟଇ ଯେ ଦେବେ ଅଗୋଚର ସାମାନ୍ୟ ମାନବ କାହୁଁ ବୁଝିବ ରହସ୍ୟ ସେ ଯାକୁ ଦଣ୍ଡିବେ ଦଣ୍ଡ ଲଭିବ ଅବଶ୍ୟ ଯେଉଁଠାରେ କନ୍ୟା ଦେଖିଥିଲେ ଧନେଶ୍ୱର ସମୁଦ୍ର ଭଉଁରୀ ଖେଳେ ନାହିଁ ରୂପ ତାର ଧନେଶ୍ୱର କହିଲେ ଯେ ଏହି ସ୍ଥାନେ ଥିଲା ଆପଣମାନଙ୍କୁ ଦେଖି ଉଭାଇଣ ଗଲା କ୍ରୋଧରେ ବିରୂପ ରାଜ ପ୍ରଜ୍ୱଳିତ ହେଲେ ଷଠଲମ୍ପଟ ମିଛୁଆ ବାନ୍ଧି ନିଅ ବଳେ ଧନେଶ୍ୱରଙ୍କୁ ବାନ୍ଧିଲେ ବୋଇତ ନାବିକ ସମସ୍ତଙ୍କୁ ରଖାଇଲେ ନେଣ ହାଜତ ଯେତେ ଧନ ରତ୍ନ ଥିଲା ଭଣ୍ଡାରକୁ ନେଲେ ବୋଇତକୁ ନିଜ ସୈନ୍ୟଙ୍କୁ ଯେ ସମର୍ପିଲେ ବନ୍ଦିଶାଳେ ନହି ନୃପ ଦୁଃଖରେ ଭାବିଲା
ଖୁଲଣା କଥା ନ ମାନି ଏପରି ହୋଇଲା। କିଏ ହି ମାୟାବିନୀ ମାୟା ଦେଖାଇଲା। ମିଛୁଆ କରାଇ ବନ୍ଦିଶାଳରେ ଭରିଲା। ବିଚାର ନ କରି ଏକ ଜିଦି ମୁଁ ଧରିଲି। ରାଜ୍ୟ ଐଶ୍ୱର୍ଯ୍ୟ ପ୍ରଜାଙ୍କୁ ହରାଇ ବସିଲି। ପରଦେଶେ କିଏ ଏବେ ସହାୟ ହୋଇବ। ମହାସମୁଦ୍ର ମଧ୍ୟରେ ପଡ଼ି ପ୍ରାଣ ଯିବ। ଏମନ୍ତ ଅନୁତାପରେ ପଡ଼ିଲା କମନେ। ଇଷ୍ଟ ଦେବୀ ନ ଜଣାଇ ଆସିଛି ଅଜ୍ଞାନେ। ଅପମାନେ ବୁଦ୍ଧି ମୋର ଶୂନ୍ୟ ହୋଇଗଲା। ନିଶ୍ଚୟ ମଙ୍ଗଳା ମାତା ଏମନ୍ତ କରିଲା। ଏକି କଲୁ ମାତା ଲୋ ସନ୍ତାନକୁ ତୋହର। ପୁତ୍ରର ସାମାନ୍ୟ ଦୋଷ ନେଲୁ ବନ୍ଦୀ ଘର। ରାଜା ହୋଇ ବନ୍ଦିଶାଳେ କାଟିଲି ଜୀବନ। ଜଗତ ଜନନୀ ତୋତେ ହେଲା କି ଶୋଭନ। ବନ୍ଦିଶାଳ ଗବାକ୍ଷରେ ବସି ଏକ କାକ। ରାଉ ରାଉ ଡାକି ଜଣାଇ ସମଜେ ଦୁଃଖ। ବନ୍ଦିଶାଳା ଖାଦ୍ୟ କିଛି ଥିଲା ରାଜା ପାଶେ। ତାହା ପକାଇ ନ ଦେଲେ କାକଟିର ପାଶେ। କାକ ତାହାକୁ ଖାଇଣ ପୁଣି ରାରା ହେଲା। ଉପକାର କରିବାକୁ ସନମତି ଦେଲା। ରାଜନ ଏକ ଚିଟାଉ ବନ୍ଦୀ କଥା ଦେଖି। କାକର ପାଦେ ବାନ୍ଧିଲେ ସୁନା ଏକ ଯୋଖି। କହିଲେ କାକରେ ଦୂତ ପଣରେ ତୁ ଯିବୁ। ଜମ୍ବୁଦ୍ୱୀପଠାରେ ସାଗରା ଗଡ଼େ ମିଳିବୁ। ମୋର ରାଜଭବନରେ ସାନ ରାଣୀ ପାଶ। ପତ୍ର ଦେବୁ ମନ ସୁଖେ ଭକ୍ଷିବୁ ପାଏସ। ରାତ୍ରରେ ତହିଁ ବିଶ୍ରାମ ସୁଖରେ କରିବୁ। ପ୍ରଭାତ ଉଠିଣ ମଙ୍ଗଳା ମନ୍ଦିର ଯିବୁ। ତୋ ଭାଷାରେ ଜଣାଇବୁ ମୋର ଦୁଃଖ ମାନ। ଦେବୀ ପ୍ରସାଦ ପାଇଣ ଆସିବୁ ବହନ। ଦେବୀଙ୍କର ଧଣ୍ଡାମାଳ ସନ୍ତକ ଆଣିବୁ। ମୋର ସବୁ ପୁଣ୍ୟ ନେଇ ମୁକ୍ତି ଧାମେ ଯିବୁ। ଯଦି କରିଥାଏ ମୋହି ରାଜ୍ୟରେ ମଙ୍ଗଳ। ସତ୍ୟ କଲି ଭୋଗ ହେଉ ସବୁ ପୁଣ୍ୟ ଫଳ। ରାଜାଙ୍କ ପାଖରୁ କାକ ଆକାଶେ ଉଠିଲା। ଜମ୍ବୁଦ୍ୱୀପ ଦିଗ ବାରି ଗତି ବଢ଼ାଇଲା। ବାଟ ସାରା ଗିରି ବନ ଆବର ସାଗର। ସତ୍ୟ ପାଳି ବହୁ କଷ୍ଟେ ଗଲା ପକ୍ଷୀବର। ରାଜାଙ୍କ ଉଚ୍ଚ ପ୍ରାଚୀର ରାଣୀ ହଂସପୁର। ସେଠାରେ ବସି ଡାକିଲା କରି ଉଚ୍ଚ ସ୍ୱର। ମହାରାଣୀ ନୟନା ଯେ ସନ୍ଦେହ କରିଣ। କାକର ପାଶେ ଆସିଲେ ଖାଦ୍ୟ ପକାଇଣ। ଦେଖିଲେ କାକ ପାଦରେ ସଟାଇ ବନ୍ଧନ। ଖୋଲିଣ ତାହା ପଢ଼ିଲେ ସମସ୍ତ କାରଣ। କାକ ତହୁଁ ଉଡ଼ିଗଲା ବୃକ୍ଷ ଉପରକୁ। ରାଗ ହିଂସା କ୍ରୋଧେ ରାଣୀ ଥରିଲା ଯେ ବୁକୁ। ଏ ସମସ୍ତ ଘଟଣା ଯେ ଖୁଲଣା କରଣ। ନ ଫେରିବେ ବନ୍ଦିଶାଳୁ କେବେ ହେଁ ରାଜନ। ରାଜ୍ୟର ମୁଁ ମହାରାଣୀ ଦଣ୍ଡ ଛତ୍ର ମୋର। ମୋ ଆଦେଶେ ଚଳିବ ରାଜ୍ୟ ହୋଇ ମଙ୍ଗଳ। ଅର୍ଜୁନ ବାଚ ଭୋ ପ୍ରଭୁ ଏ ତ ଆଶ୍ଚର୍ଯ୍ୟ କଥା ଯେ ଘଟିଲା। ସାମାନ୍ୟ ଦୋଷେ ମାତା ଯେ କିପରି ଦଣ୍ଡିଲା। କରୁଣାମୟୀ ମଙ୍ଗଳା ସତ୍ୟ କ୍ଷମାଶୀଳା। ରାଜବଂଶ ଇଷ୍ଟ ଦେବୀ କିଛି ନ କଳନା। କାହିଁକି ଏପରି ହେଲା କୁହନ୍ତୁ ବୁଝାଇ।
ଶ୍ରୀହରିବାଚ ବିଧିର ବିଧାନ ଯାହା ଘଟଇଟି ଜାଣ ସେଥିରୁ କରି ନ ପାରନ୍ତି ଯେ ପରିତ୍ରାଣ ଏହା ସହିତ ଯେ ପୂର୍ବ କର୍ମ ଫଳ ମାନ କାଳ ଆଣି ସଂଗଠିତ କର ଇଟି ଜାଣ କଷି କଷାଇ ଯେ କୃପା କରିଥାନ୍ତି ଦେବୀ ହସାଇବା କନ୍ଦାଇବା ଅଟେ ତାଙ୍କ ହବି ସଂସାର ତାଙ୍କର ଖେଳଣା ଦୁଃଖ ଶୋକ ନାହିଁ ଖେଳାନ୍ତି ସଂସାର ଜନେ ମାୟାକୁ ଜଗାଇ ସୁନାକୁ ପୋଡ଼ିଲେ ଶୁଦ୍ଧ ସଇ ହୋଇଯାଏ ମଣିଷକୁ ଦୁଃଖାନଳେ ପୋଡ଼ି ବିଶୁଦ୍ଧ କରାଏ ରାଜନ ରହିଲେ ତେଣେ ରାଜବନ୍ଦୀ ହୋଇ ମହାରଣା ନୟନା ପ୍ରଭାବ ହୋଇଲା ବଢ଼ାଇ ଉଆସରୁ ଖୁଲଣାକୁ ବାହାର କରିଲେ ଗାଳି ମାଡ଼ ଦେଇ ଅଲକ୍ଷ୍ମୀ ବୋଲି କହିଲେ ବେକେ ଧଜା ଦେଇ ରଖିଲେ ଯେ ଘୋଡ଼ା ଶାଳେ ଅତିହୀନି ମାନ କଲେ ଅତି ଅବିଚାରେ ଶୁଣ ହେ ସୁଜନ ଜନେ ମଙ୍ଗଳା ପୁରାଣ ମଙ୍ଗଳବାରେ ପଠନେ ମିଳେ ମହାପୁଣ୍ୟ ମଙ୍ଗଳାଳୟେ ପଢ଼ନ୍ତେ ଦିବ୍ୟ ଗତି ପାଇ ବ୍ରାହ୍ମଣ ସନ୍ତାନ ବିଷ୍ଣୁ ଦେବ ଯେ କହଇ।